ସକାଳୁ ସକାଳୁ ଭକ୍ତଟିଏ ସବୁବେଳେ ଚାହିଁଥାଏ ଯେ ଏଇଠାରୁ ହିଁ ଆରମ୍ଭ କରିବ ଦିନଚର୍ଯ୍ୟା, ଏବଂ ଆମେମାନେ ସିଂହଦ୍ୱାରରେ ପ୍ରତ୍ୟେକ ଦିନ ଯୋଡ଼ି ହେଇଥାଏ ଏଇଥିପାଇଁ ଯେ ମହାପ୍ରଭୁଙ୍କର ଏଇ ଅନନ୍ୟ ନୀତିକାନ୍ତି ଦେଖିବ, ଭିତରେ ତ ଆମେ ନୀତି ଦେଖିପାରିବା ନାହିଁ, ତେଣୁ ଯେତିକି ପର୍ଯ୍ୟନ୍ତ ଆମେ ଦୃଶ୍ୟ ଦେଖାଇ ପାରିବୁ ଆପଣଙ୍କୁ। ଆପଣ କିଛି ସମୟ ପୂର୍ବରୁ ଦ୍ୱାରପିଠା ଦେଖୁଥିଲେ, ଦ୍ୱାରପିଠା ପରେ ଇଏ ହେଉଛି ପତିତ ପାବନଙ୍କ ପାଖରେ ପୂଜା ପଣ୍ଡା ସାମନ୍ତ ଅର୍ଘ୍ୟ ଅର୍ପଣ କରୁଛନ୍ତି। ଇଏ ହେଉଛି ସେହି ଅର୍ଘ୍ୟ, ଯେଉଁ ଅର୍ଘ୍ୟରୁ ଦିନ ଆରମ୍ଭ ହେବ, ଯେଉଁ ଅର୍ଘ୍ୟରୁ ଆପଣମାନେ ଯେଉଁ ଅର୍ଘ୍ୟ ଦର୍ଶନରୁ ଆପଣମାନେ ଆପଣଙ୍କ ଦିନ ଆରମ୍ଭ କରିବେ, ଆମେ ବି ଆମ ଦିନ ଆରମ୍ଭ କରିବୁ। ସମସ୍ତଙ୍କର ସେ ଅନୁଭବର କଥା ପୁଣି ଆମେ ବାଣ୍ଟିବା, କିଛି ସାଉଁଟିବା ସ୍ମୃତି ଅନୁଭୂତି, କିଛି ଚମତ୍କାରୀ ଠାକୁରଙ୍କର ଚମତ୍କାର ବିଷୟରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ କହିବେ। କିନ୍ତୁ ତା ପୂର୍ବରୁ ଇଏ ଯେଉଁ ଆଳତୀର ଦର୍ଶନ, ଏଇଠାରୁ ଯେତେବେଳେ ଦିନଚର୍ଯ୍ୟା ଆରମ୍ଭ ହେବ, ମହାପ୍ରଭୁଙ୍କର ଇଏ ଦିବ୍ୟ ଦୁର୍ଲଭ ଦର୍ଶନ କରିକି ଯେତେବେଳେ ତାପରେ କାର୍ଯ୍ୟ ଆରମ୍ଭ ହେବ, ନିଶ୍ଚିନ୍ତ ଭାବରେ ଏହା ଶୁଭମୟ ହୋଇଥାଏ ବୋଲି ଓମ୍ ଜୟ ଜଗନ୍ନାଥ କହି ଯେତେବେଳେ ମୁଣ୍ଡିଆଟେ ମାରିଦିଅନ୍ତି, ସେତେବେଳେ ଚୌବର୍ଗ ଫଳ ପ୍ରାପ୍ତି ହେବାର ଯେଉଁ ଉପଲବ୍ଧି ରହିଥାଏ, ତାକୁ ଆପଣ ବି ଉପଲବ୍ଧ କରିଥାନ୍ତି, ଆମେ ବି ଉପଲବ୍ଧ କରିଥାଉ। ଏବଂ ଆପଣମାନଙ୍କର ଯେଉଁ ଶ୍ରଦ୍ଧାର କଥା, ଯେଉଁ ସ୍ନେହର କଥା, ଏବଂ ଆପଣମାନେ ଏ କାର୍ଯ୍ୟକ୍ରମକୁ କାହିଁକି ଭଲ ପାଆନ୍ତି, ଆମେ କାହିଁକି ଏ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖକୁ ନେଇକି ଆସୁ, ତାହା ସାମାଜିକ ଗଣମାଧ୍ୟମରେ ଆପଣମାନଙ୍କର ଯେଉଁ ଶୁଭେଚ୍ଛାର ବାର୍ତ୍ତା, ଯେଉଁ ଜୟ ଜଗନ୍ନାଥର କମେଣ୍ଟ, ତା ଦେହରୁ ଆମେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁ। ସେଥିପାଇଁ ଆମେ ମଧ୍ୟ ପ୍ରତ୍ୟେକ ସକାଳୁ ଚେଷ୍ଟା କରୁ ଯେ ଆପଣଙ୍କ ପାଖରେ ଏଇ ଦିବ୍ୟ ଦୁର୍ଲଭ କଥାଗୁଡ଼ିକ ପହଞ୍ଚି ପାରିବ। ଆପଣମାନେ ଶ୍ରୀମୁଖ ଶ୍ରୀ ଚକାନୟନ ଏବଂ ସେ ଶ୍ରୀଅଙ୍ଗକୁ ଦେଖିକି ଆପଣଙ୍କ ଦିନଚର୍ଯ୍ୟା ଆରମ୍ଭ କରିବେ। ଯେଉଁ ଚକା ଚକା ନୟନ ପ୍ରତି ଆକର୍ଷିତ ହୋଇ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ଯାହାକୁ ଦେଖି ଘଡ଼ିଏ ରହିଯାଆନ୍ତି ଭକ୍ତ, ଯାହାକୁ ଦେଖି ଲୁହ ଆଖିରୁ ଝରି ପଡ଼େ, ଯେଉଁ ଆଖିକୁ ଦେଖିଦେଲା ପରେ ମନ ପୁରିଯାଏ, ପେଟ ଭରିଯାଏ, ଏବଂ ଯେଉଁ ଆଖିକୁ ଦେଖିଦେଲା ପରେ କୁଆଡ଼େ ଯିବାକୁ ଇଚ୍ଛା ହୁଏ ନାହିଁ, ସେ ଆଖିକୁ ନଜର ହଟାଇବାକୁ ଇଚ୍ଛା ହୁଏ ନାହିଁ, ଏବଂ ଯେଉଁ ଆଖିକୁ ବାରମ୍ବାର ଦେଖିଲେ ବି ସମସ୍ତଙ୍କୁ ଲାଗେ ଯେ ସିଏ ଆମକୁ ହିଁ ଅନେଇଛନ୍ତି, ମୁଁ ଦେଖିଲେ ଲାଗିବ ମୋତେ ଅନେଇଛନ୍ତି, ଆପଣଙ୍କୁ ଦେଖିଲେ ଲାଗିବ ଆପଣ ଦେଖିଲେ ଲାଗିବ ଆପଣଙ୍କୁ ଅନେଇଛନ୍ତି। ସେଇ ଯେଉଁ ମହିମାମୟ ଠାକୁରଙ୍କର ଇଏ ହେଉଛି ମହିମାର କଥା, ଇଏ ହେଉଛି ସେ ଶ୍ରଦ୍ଧାର କଥା, ସେ ବିଶ୍ୱାସର କଥା। ସେଇଥିପାଇଁ ଏ ପୀଠର ମହାତ୍ମ୍ୟ ରହିଛି, ଏଠି ଭକ୍ତ ଭଗବାନଙ୍କର ପ୍ରତ୍ୟେକ ଦିନ ମିଳନ ହୁଏ। ଆମେ ଏତେ ପୀଠରେ ଯୋଡ଼ି ହୁଏ, କେବଳ ଯେ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ତମାମ ପୀଠରେ ଆମେ ସକାଳେ ସକାଳେ ଯୋଡ଼ି ହୁଏ। ମୋ ସହଯୋଗୀମାନେ ମଧ୍ୟ ବିଭିନ୍ନ ଜାଗାର ଚିତ୍ର ଦେଖାଇଥାନ୍ତି, ବିଭିନ୍ନ ମାହୋଲ ଦେଖାଇଥାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏ ମାହୋଲ କେଉଁଠି ନା କେଉଁଠି ଅନନ୍ୟ ଥାଏ, ତାହା ସ୍ପଷ୍ଟ ହୋଇଥାଏ। ଏବଂ ଇଏ ବିଶ୍ୱାସକୁ ନେଇକି ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଆସିଥାନ୍ତି, ଇଏ ଦେଖୁଥିବେ ଶଙ୍ଖ ଧ୍ୱନିର ପରିବେଶ, ଜୟ ଜଗନ୍ନାଥ ପଛପଟୁ ଯେଉଁ ପ୍ରକମ୍ପନ, ପୁରା ଗଗନ ପବନ, ଯେମିତିକି ମହାପ୍ରଭୁଙ୍କ ନାମ ଘୋଷୁଛି, ସିଏ ମେଘର ଦୁନ୍ଦୁବି ହଉ ବା ପୃଥିବୀର କମ୍ପନ ହଉ, ସାଗର ଗର୍ଜନ ହଉ, ସିଏ ସବୁ ଯେମିତି ମହାପ୍ରଭୁଙ୍କ ନାମ ଘୋଷୁଛନ୍ତି। ସକାଳର ଏ ଯେଉଁ ଶାନ୍ତ ପରିବେଶ, ତାକୁ ଆହୁରି ସ୍ନିଗ୍ଧ ସରଳ ସାବଲୀଳ ଇଏ ଦର୍ଶନ କରୁଛି, ଇଏ ମାହୋଲ କରୁଛି। ଝିପି ଝିପି ବର୍ଷା ଏବେ ଏବେ ହେଇଥିଲା, ତଥାପି ଭକ୍ତ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ରହିଛି, ବିଶ୍ୱାସର ସହିତ ଅନେକ ସମୟରୁ ରାତ୍ରି ଘଡ଼ିଏରୁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଏଠାରେ ପହଞ୍ଚିଛନ୍ତି, ଅପେକ୍ଷା କରିକି ରହିଛନ୍ତି ବ୍ୟାରିକେଡ଼ ଭିତରେ କେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ ଭିତରକୁ ଯିବାକୁ ଅନୁମତି ମିଳିବ, ଏବଂ ଭିତରକୁ ଯାଇକି ଦର୍ଶନର ସେ ସୌଭାଗ୍ୟ ପାଇବେ। ଆପଣ ଦେଖୁଥିବେ ଇଏ ହେଉଛି ପୂଜା ପଣ୍ଡାଙ୍କ ସାମନ୍ତ ଆଳତୀର ଅର୍ଘ୍ୟ ଅର୍ପଣ କରୁଛନ୍ତି ପତିତ ପାବନଙ୍କ ପାଖରେ ପ୍ରତ୍ୟେକ ଦିନ। ଯେଉଁ ପତିତ ପାବନଙ୍କୁ ଦେଖିଦେଲେ ଶୁଭ ହୁଏ ବୋଲି ସବୁ ବିଶ୍ୱାସ କରାଯାଏ, ଏବଂ ଯେଉଁମାନେ ଭିତରକୁ ଯାଇପାରନ୍ତି ନାହିଁ, ସେ ଅଶୌଚ ନାରୀଟିଏ ହେଉ, ମହିଳା ଦିବ୍ୟାଙ୍ଗଟିଏ ହେଉ ବା ବୟସ୍କଟିଏ ହେଉ, ଯେତେବେଳେ ସେ ଭିତରକୁ ଯାଇପାରେ ନାହିଁ କୌଣସି ବି କାରଣବଶତଃ, ସେଇଠି ପତିତ ପାବନଙ୍କୁ ଜଣାଏ ତା'ର ଦୁଃଖ। ଏବଂ ସବୁଠୁ ବଡ଼ କଥା ହେଲା, ଅନ୍ୟ ଧର୍ମର ଯେଉଁମାନେ ରହିଥାନ୍ତି, ଯେଉଁମାନଙ୍କୁ ବାରଣ ଥାଏ, ଯେଉଁମାନେ ବିଦେଶରୁ ମଧ୍ୟ ଆସିଥାନ୍ତି, ସେମାନେ ମଧ୍ୟ ବ୍ୟାରିକେଡ଼ ବାହାରୁ ଭାବ ବିହୋଳ ହୋଇ ସେ ଶ୍ରଦ୍ଧା ଜଣାଇଥାନ୍ତି, ଏବଂ ନିଶ୍ଚିତ ଭାବରେ ଏଇଠି ହିଁ ତାଙ୍କର ଯେଉଁ ସମର୍ପଣ କରିଥାନ୍ତି। ଏବଂ ଆମେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଇଥାଉ। ଯେତେ ବି କହିଲେ ଇଏ ଧର୍ମର କଥା, ଏ ମହିମାର କଥା, ଏ ସଂସ୍କୃତିର କଥା, ଏ ପରମ୍ପରା କଥା, କାଳିଆ ଠାକୁରଙ୍କ କଥା, ଚତୁର୍ଦ୍ଧା ମୂର୍ତ୍ତିଙ୍କ କଥା କମ୍ ପଡ଼ିବ। ନିଶ୍ଚିତ ଭାବରେ ଭିନ୍ନ ଏକ ପରିବେଶ ଭିତରେ ଇଏ ସମ୍ପନ୍ନ ହେଉଛି।